ସକାଳ ଖବରର ମହାପ୍ରଭାବ, ଖବର ବାଜିଲା, କାର୍ଯ୍ୟାନୁଷ୍ଠାନ ହେଲା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଏ ବରିଡ଼ା ପଞ୍ଚାୟତର ଦଧିବାମନ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଚିଚନ ପ୍ରଧାନ ଜଣେ ପ୍ରଥମ ଶ୍ରେଣୀ ଛାତ୍ରଙ୍କୁ ନିର୍ଦ୍ଧମ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗରେ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ଶିକ୍ଷା ବିଭାଗ। ଶିକ୍ଷକ ଚିଚନ ପ୍ରଧାନ ଜଣେ ପ୍ରଥମ ଶ୍ରେଣୀ ଛାତ୍ରଙ୍କୁ ଅତି ଅମାନବିକ ଭାବରେ ମାଡ଼ ମାରିଥିବା ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ କବିସୂର୍ଯ୍ୟନଗର ବ୍ଲକ ଶିକ୍ଷା ଅଧିକାରିଣୀ ସମ୍ପୃକ୍ତ ବିଦ୍ୟାଳୟକୁ ଯାଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଡିଓଙ୍କ ପରାମର୍ଶ ଅନୁସାରେ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। हाँ मैडम गुड इवनिंग। से जो ए बरिडा टीचर टा ऊपर कौन कार्यानुष्ठान हला मैडम करा हला पर तुम सस्पेंड करा हला पर सस्पेंड करा हला बोल की सस्पेंड करा हला पर आके ता पास स्कूल को हला हला बेटा तो दूर है से ठीक है 50% पे पाई है से अच्छा बोल लो। हां तो ये सिनेमा 44 मास और रही है से कौन से सस्पेंड हो वो जिला पर्यंत चलो दिखिए। ଘଟଣାର ଯୋଉ ତଦନ୍ତ ହେଇଥିଲା କଣ ସବୁ ଜାଣିବାକୁ ପାଇଲେ ପାଇଲୁ ମାନେ ସେଇ ପିଲାଙ୍କ ଘରୁ ଗଲା ବେଳକୁ ତା ମା କେମିତି ଛୁଆ ଥିଲା ଛୁଆର ତ ପିଛିଲା ଦେଖିଲି କେମିତି ଏଇଟା ସେ ମାଡ଼ ଆଉ ସେ କହିଲା ମା ତାର ସେ ସବୁ ଦେଇଛନ୍ତି ମତେ ପିଲା ବି କହୁନଥିଲା ବାଧିଲା ବେଳକୁ ମୁଁ ଦେଖିଲି ପୁରା କାନ୍ଦି ପକେଇଲି। ତାପରେ ସେ ଯୋଉ ଗୋଟେ ନମ୍ବରଟେ କଣ ସେ ସାର୍ ଦେଇଥିଲେ ତମ ମାଙ୍କୁ କହିବ ଏ ଫୋନ ନମ୍ବରରେ ଆମକୁ ଫୋନ କରିବେ ବୋଲି ମୁଁ ସେ ଫୋନରେ କଲି ସେମାନେ ଆସିକିରି ମଧ୍ୟ ଯାଇକି ଟିକେ ଯୋଉ ମାରିଥିଲା ସେ ଟିକେ ହେଲେ ଯାଇକି ତାଙ୍କୁ ଆପଲୋଜି ମାଗିଥିଲେ ସେ ହୁଏତ ଟିକେ ଚଳିଥାନ୍ତି। ପିଲାଟିର ବୟସ କେତେ ଏବଂ ସେ କୋଉ କ୍ଲାସରେ ପଢୁଥିଲା? ପାଞ୍ଚ ବର୍ଷ ଏକ ଶ୍ରେଣୀ ପଢୁଛି। ପାଞ୍ଚ ବର୍ଷ ଏକ ଶ୍ରେଣୀ ପଢୁଛନ୍ତି କି ମ୍ୟାଡମ? ପାଞ୍ଚ ବର୍ଷ ବୟସ ତାକୁ ହେଇଛି ବୋଲି କହିବେ ବର୍ଷ ଜଏନ ହେଇଛି ଆଉ ଏବେ ଆଡମିସନ ଅଛି ଅଛି। ଆଉ ତାର ମାଙ୍କ ପାଖରେ ପହଞ୍ଚିଥିଲେ ଆପଣ ମାନେ ତାର ଶରୀର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ? ତାପରେ ଆଉଥରେ ସ୍କୁଲ ଗଲା ପରେ ତାର କ୍ଲାସ ପିଲାମାନଙ୍କୁ ପଚରା ହେଲା ପିଲାଟର ସ୍ୱାସ୍ଥ୍ୟ କେମିତି ଅଛି ଜାଣିବାକୁ ଚାହିଁ ମ୍ୟାଡମ। ସ୍ୱାସ୍ଥ୍ୟ ଠିକ ଅଛି ସେ ଠିକ ଅଛି ଠିକ ଅଛି ପିଲା ବଡ ସ୍ମାର୍ଟ ପିଲା ଦେଖିଲେ ମତେ ବଡ ଖୁସି ଲାଗିଲା। ମାତ୍ର ମ୍ୟାଡମ ଦେଖିକି ବଡ ଦୁଃଖ ଲାଗିଲା କାନ୍ଦ ପଳେଇ ଆସିଲା। ଆଜ୍ଞା କେମିତି ମାରି ପକାଇଛନ୍ତି ଭାବିଲି ମୋ ମନରେ ଭାବୁଛନ୍ତି ସ୍ଥାନୀୟ ଶିକ୍ଷା ଅଧିକାରୀଣୀ ବିଦ୍ୟାଳୟରେ ଅନ୍ୟ ଶିକ୍ଷକ ଛାତ୍ରଛାତ୍ରୀ ମାନଙ୍କ ସହିତ ଆଲୋଚନା କରିବା ସହିତ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଛନ୍ତି। ଘଟଣାଟି କେଉଁ ପରିସ୍ଥିତିରେ ଘଟିଲା ତାହା ଅନୁସନ୍ଧାନ କରିବା ସହିତ ଆହତ ଛାତ୍ରଙ୍କ ଘରେ ପହଞ୍ଚି ତାର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବୁଝିଛନ୍ତି। ତେବେ ଅତି ବର୍ବରତା ପୂର୍ବକ କୋମଳମତି ଶିଶୁଙ୍କୁ ମାଡ଼ ମାରିଥିବା ଶିକ୍ଷକଙ୍କୁ ମହଙ୍ଗା ପଡ଼ିଛି। ଏନେଇ ନିଲମ୍ବିତ ହୋଇଛନ୍ତି ଶିକ୍ଷକ ଚିଚନ ପ୍ରଧାନ। କେଉଁଠି ଶିକ୍ଷକ ଆପଣ ଅଛନ୍ତି? ସାର୍ ମୋ ନାଁ ଚିଚନ ପ୍ରଧାନ, ଦଧିଭାବନ ନୋଡାଲ ହାଇସ୍କୁଲର ଟିଚର ଅଛି, ଆସିଷ୍ଟାଣ୍ଟ ଟିଚର। ଏ ଶନିବାର ଦିନ ଗୋଟେ ପିଲାଙ୍କୁ ନିର୍ଧୁମ ପିଟିବା ଆପଣ ପିଟିଛନ୍ତି, ମାନୁଛନ୍ତି ଆପଣ ମାରିଛନ୍ତି? ହଁ ସାର୍, ମୁଁ ତାକୁ ବହୁତ ମାନେ ଆଦର କରିଥାଏ, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଭାବପ୍ରବଣାର ସହିତ ତାକୁ ବାଡ଼େଇଛି, ସେଇଟା ସମ୍ପୂର୍ଣ୍ଣ ରୂପେ ମୋର ଭୁଲ ଅଟେ। ତେବେ ତାର ମାନସିକ ଅବସ୍ଥା ବର୍ତ୍ତମାନ ଅବସ୍ଥା ଖରାପ ଅଛି, ବାରମ୍ବାର ସେ ଅଚେତ ଯାଉଛି ଆଉ ମାଆଙ୍କୁ ମାଆଙ୍କ କୋଳରେ ହିଁ ସେ ଏବେ ରହୁଛି। ସାର୍ ମୁଁ ତାଙ୍କ ଘରକୁ ବି ଯାଇଛି, ସେ ମାଆ ସହିତ ଯାଇ ମୁଁ ତାଙ୍କ ସହିତ କଥା ହେଇଛି, କାଲି ଭେଟିଛି ପୁଅକୁ ବି କୋଳରେ, ମୋ ସେ କୋଳରେ ଆସିକି ରହିଲା କଥାବାର୍ତ୍ତା ସହିତ। ମୁଁ ତାଙ୍କ ଘରକୁ ବାରମ୍ବାର ମଧ୍ୟ ଯାଇଛି, ଭଲ ଟିକେ ପରିସ୍ଥିତି ମୋତେ ଭଲ ଲାଗିଲା। ମୁଁ ତାକୁ ସେଇଟା ମୋର ସମ୍ପୂର୍ଣ୍ଣ ରୂପେ ଭୁଲ ସାର୍, ଆଇନତ ଯାହା ନିଷ୍ପତ୍ତି ହେବ ସାର୍। ମୁଁ ସୋସିଆଲ ମିଡ଼ିଆରେ କିଛି ଆମେ ଖବର ପାଇଲୁ ଯେ ଆପଣ ସ୍କୁଲ ସମୟରେ ମଦ ପିଅନ୍ତି ଏବଂ ନାଇଁ ସାର୍ ବ୍ୟବହାର କରନ୍ତି? ନାଇଁ ସାର୍, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା ଖବର ସାର୍, ଏଇଟା କେବେ ମଧ୍ୟ ସମ୍ଭବପର ନୁହଁ। ଆପଣ ପିଲାମାନଙ୍କୁ ମଧ୍ୟ ପଚାରିପାରିବେ ସାର୍, ମୋର ତାହିଁରେ କୌଣସି ଏକମତ ନୁହେଁ, କିଏ କ'ଣ ସାର୍ କହିପାରିଥାଏ। ଗଜବ ସୁଶାନ୍ତ ପଟ୍ଟନାୟକ ସକାଳ ଖବର।